ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସ୍କୋର କାର୍ଡ଼ରେ ନର୍ମାଲାଇଜ୍ ପରେ କାହିଁକି ଆପଣମାନଙ୍କର ସ୍କୋରଟି କମିଯାଇଛି, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ନର୍ମାଲାଇଜ୍ଡରେ ସ୍କୋର କାହିଁକି କମିଲା? କାରଣ ଆପଣମାନଙ୍କର 4 ଦିନ ଧରି ଏହି ଏକ୍ଜାମ୍ଟି ଜାରି ରହିଥିଲା, 12, 13, 14 ଏବଂ 15। ଆପଣମାନଙ୍କର ଗୋଟେ ଦିନରେ 3ଟି ଲେଖାଏଁ ସିଫ୍ଟରେ ଏକ୍ଜାମ୍ଟି ହୋଇଥିଲା। ଟୋଟାଲ୍ ଆପଣମାନଙ୍କର 12ଟି ସିଫ୍ଟରେ ଏକ୍ଜାମ୍ଟି ହୋଇଥିଲା। ଏହି 12ଟି ସିଫ୍ଟ ମଧ୍ୟରୁ ଆପଣମାନଙ୍କର ଗୋଟେ ଦିନରେ କେତୋଟି ସିଫ୍ଟରେ ଏକ୍ଜାମ୍ଟି ହେଉଥିଲା ନା, ଗୋଟେ ଦିନରେ 3ଟି ଲେଖାଏଁ ସିଫ୍ଟରେ ଏକ୍ଜାମ୍ଟି ହୋଇଥିଲା। ଏହି 3ଟି ସିଫ୍ଟ ମଧ୍ୟରୁ ପ୍ରଥମ ସିଫ୍ଟର ଷ୍ଟୁଡେଣ୍ଟମାନଙ୍କୁ ହାର୍ଡ଼ କୋଶ୍ଚିନ୍ଟି ପଡ଼ିଥିଲା ଏବଂ ସେକେଣ୍ଡ ସିଫ୍ଟର ଷ୍ଟୁଡେଣ୍ଟମାନଙ୍କୁ ଇଜି କୋଶ୍ଚିନ୍ଟି ପଡ଼ିଥିଲା ଏବଂ ସେହିପରି ଥାର୍ଡ଼ ସିଫ୍ଟର ଷ୍ଟୁଡେଣ୍ଟସ୍ମାନଙ୍କୁ ହାର୍ଡ଼ କିମ୍ବା ଇଜି କୋଶ୍ଚିନ୍ଟି ପଡ଼ିଥିଲା। ଏବଂ ଆଉ ଯେଉଁ 9ଟି ସିଫ୍ଟ ରହିଲା, ଏହି 9ଟି ସିଫ୍ଟରେ ମଧ୍ୟ ଏହିପରି କୋଶ୍ଚିନ୍ ପାଟର୍ନଟି ପଡ଼ିଥିଲା। କାହାର ହାର୍ଡ଼ କୋଶ୍ଚିନ୍ ତ କାହାର ଇଜି କୋଶ୍ଚିନ୍ଟି ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି NCERT ବା ଗଭର୍ଣ୍ଣମେଣ୍ଟ ଏହି ଫାଇନାଲ୍ ନର୍ମାଲାଇଜ୍ ସ୍କୋରକୁ ପବ୍ଲିଶ କରିଦେଇଛି। NCERT ବା ଗଭର୍ଣ୍ଣମେଣ୍ଟ ସବୁବେଳେ ସମସ୍ତଙ୍କୁ ସମାନ ମାନଦଣ୍ଡରେ ରଖିବାକୁ ଚାହିଁଥାଏ, ସେଥିପାଇଁ ଏହିପରି ସ୍କୋର ଦେଖିବାକୁ ପଡ଼ିଛି। ମୁଁ ଏଠାରେ କହିବାକୁ ଚାହେଁ ଯେ ଯଦି ଏହି NCERT ବା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସମାନ ମାନଦଣ୍ଡରେ ରଖିବାକୁ ଚାହେଁ, ତାହେଲେ ଗୋଟିଏ ଦିନରେ କିମ୍ବା ଗୋଟିଏ ସିଫ୍ଟରେ ହିଁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଏକ୍ଜାମ୍ଟି କରାଯିବାର ଥିଲା, ଯାହାଦ୍ୱାରା ଏହି ସମସ୍ୟା ସୃଷ୍ଟି ହୋଇନଥାନ୍ତା। ମୁଁ ଏଠାରେ ଗୋଟିଏ ପିଲାର ସ୍କୋର କାର୍ଡ଼ଟି ଦେଖାଇ ଦେଉଛି। ଡେଟ୍ ଅଫ୍ ଟେଷ୍ଟ କେବେ ହୋଇଥିଲା ନା, 14/9/2024। ଟାଇମ୍ ଅଫ୍ ଟେଷ୍ଟ 12ଟା 15 ପିଏମ୍ରୁ ଘଣ୍ଟେ 45 ପିଏମ୍। ଏହିଠାରେ ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ସ ଆଟେମ୍ପ୍ଟ କେତେଟା ନା, 49ଟା। ନମ୍ବର ଅଫ୍ କୋଶ୍ଚିନ୍ସ not attempt କେତେଟା ନା, 41ଟା। ନମ୍ବର ଅଫ୍ କରେକ୍ଟ ଆନ୍ସର୍ କେତେଟା ନା, 33ଟା। ନମ୍ବର ଅଫ୍ ରଙ୍ଗ ଆନ୍ସର୍ କେତେଟା ନା, 16ଟା। Total marks on correct answer କେତେଟା ନା, 33ଟା। ଟୋଟାଲ୍ ଡେଡକ୍ସନ୍ ଅନ୍ ରଙ୍ଗ ଆନ୍ସର୍ କେତେଟା ନା, 4ଟା। ଟୋଟାଲ୍ ସ୍କୋର ଆଫ୍ଟର ଡେଡକ୍ସନ୍ କେତେଟା ନା, 29ଟା। ଫାଇନାଲ୍ ନର୍ମାଲାଇଜ୍ ସ୍କୋର ଫର୍ ସିଲେକ୍ସନ୍ କେତେ ନା, 25.5855। ମାନେ ଏହିଠାରେ ନର୍ମାଲାଇଜ୍ ପରେ ସ୍କୋର ଏତେ କମ୍ ଆସିଛି। ମାନେ ଦେଖନ୍ତୁ, ମାନେ 29 ଥିଲା, ଏହା ନର୍ମାଲାଇଜ୍ ପରେ 25.5855କୁ ପଳେଇ ଆସିଛି। ମାନେ କେତେ ଦୁଃଖର ବିଷୟର କଥା। ମୁଁ ଏଠାରେ କହିବାକୁ ଚାହେଁ ଯେ କାହିଁକି ନର୍ମାଲାଇଜ୍ ପରେ ସ୍କୋର ଏତେ କମିଲା? ମାନେ ବହୁତ ଦୁଃଖର ବିଷୟର କଥା। ଏହା କେବଳ NCERT ବା ଗଭର୍ଣ୍ଣମେଣ୍ଟ ହିଁ ଜାଣିଥାଏ। ଏହା ଆମେ କିଛି ଅବଜେକ୍ସନ୍ କିମ୍ବା ଚେଞ୍ଜ କରିପାରିବା ନାହିଁ। ଏହା କେବଳ NCERT ବା ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ହେଇପାରିବ, କାରଣ ଏହିପରି ନିୟମ କରିଛି। ସେଥିପାଇଁ ଆପଣମାନେ କିଛି ୱରିଡ୍ ହୁଅନ୍ତୁ ନାହିଁ କିମ୍ବା କିଛି ଦୁଃଖ କରନ୍ତୁ ନାହିଁ। ଆପଣମାନେ ନିଜର କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ଆପଣମାନେ ଏଠାରେ କିଛି ଦୋଷୀ ନୁହନ୍ତି, କାରଣ ଆପଣମାନେ ନିଜର କର୍ମକୁ କରିଛନ୍ତି। ଆପଣମାନଙ୍କ ପାଖରେ ଭଗବାନ ସବୁବେଳେ ରହିଥାଏ, ସେଥିପାଇଁ ଆପଣମାନେ କିଛି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ଏତିକି ଥିଲା ଏହି ଡିସ୍କସନ୍ ଭିଡ଼ିଓଟି। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ମୁଁ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।